Hello friends, welcome to our Odia class. ଆଜିର ଓଡ଼ିଆ କ୍ଲାସ୍ରେ ଆମେମାନେ ଆଲୋଚନା କରିବା ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀରେ ଥିବା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟଟିର ନାମ ହେଉଛି ମନରୋଭିଆରେ ମୋର ଏକ ପଦଯାତ୍ରା। ତ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ଲେଖକ ପ୍ରଫେସର ଭୁବନେଶ୍ୱର ବେହେରା ଏହି ପଞ୍ଚମ ଅଧ୍ୟାୟରେ ଲେଖିଛନ୍ତି ଯେ ମନରୋଭିଆରେ ମୋର ଏକ ପଦଯାତ୍ରା। ଏହି ବିଷୟଟିରେ ସେ ଲେଖିଛନ୍ତି ଫି ଘାସ ବିଷୟରେ, ଅର୍ଥାତ୍ ମନରୋଭିଆରେ ଏକ ଘାସର ନାମ ହେଉଛି ଫି, ସେ ବିଷୟରେ ଲେଖିଛନ୍ତି। ଏବଂ ଲେଖକ ଭୁବନେଶ୍ୱର ବେହେରା ତାଙ୍କର ହାଇସ୍କୁଲ ଜୀବନ ଏବଂ ତାଙ୍କର କଲେଜରେ ଥିବା ହଷ୍ଟେଲ ଜୀବନ ବିଷୟରେ ମଧ୍ୟ ଏଠାରେ ଆଲୋକପାତ କରିଛନ୍ତି। ଏବଂ ପ୍ରଫେସର ଭୁବନେଶ୍ୱର ବେହେରା ତାଙ୍କ କଲେଜରେ ଘଟିଥିବା ଏକ ସଭା ବିଷୟରେ ମଧ୍ୟ ଏଠାରେ ଆଲୋଚନା କରିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଆରମ୍ଭ କରିବା ମନରୋଭିଆରେ ମୋର ଏକ ପଦଯାତ୍ରା, ପଞ୍ଚମ ଅଧ୍ୟାୟ। ଏଠାରେ ଲେଖାଯାଇଛି, ହେ ମହାଶୟ, ଟିକିଏ ଶୁଣିବେ କି? ଜଣେ ବୃଦ୍ଧ ବ୍ୟକ୍ତି ବୁଦା ଭିତରେ କ'ଣ ଗୋଟିଏ ଗୋଟାଉଥିଲା କେଜାଣି। ମୁଁ ମୁଣ୍ଡ ଟେକି ତାଙ୍କୁ ପଚାରିଲି, ମହାଶୟ, ଟିକେ ଶୁଣିବେ କି? ସେ କହିଲା, ମୁଁ? ହଁ। ମୁଁ କହିଲି, ଆପଣ? ବୁଢ଼ା ହଲି ହଲି ମୋ ପାଖକୁ ଆସିଲା। କେନ୍ଦୁ କାଠ ପରି ତାର ଦେହ, ଚେପ୍ଟା ତାର ନାକ ଓ ମୋଟା ଓଠ ଓ କଦମ୍ବ କେଶ ପରି ତାର ଚୁଟିର ରଙ୍ଗ। ନୀଳ ରଙ୍ଗର ଟ୍ରାଉଜର ଉପରେ ମୋଟା ଛିଟକନାର ଟି ସାର୍ଟଟିଏ ସେ ପିନ୍ଧିଥିଲା। ମୁଁ ପଚାରିଲି, ଦୟାକରି କହିବେ କି, ଏ ଘାସକୁ କ'ଣ କହନ୍ତି? ବୁଢ଼ା ମୋତେ ଟିକିଏ ଭଲ କରି ଚାହିଁଲା ଏବଂ ଉତ୍ତର ଦେଲା, ଏ ଘାସ? ମୁଁ କହିଲି, ହଁ, ଏଇ ଘାସ। ମୁହଁରେ ସାମାନ୍ୟ ହସ ଖେଳାଇ ବୁଢ଼ା କହିଲା, ଏ ଘାସକୁ ଫି କହନ୍ତି। ହଁ ମହାଶୟ, ଏ ଘାସର ନାମ ହେଉଛି ଫି। ତ ଲେଖକ ଭୁବନେଶ୍ୱର ବେହେରାଙ୍କୁ ଜଣେ ବୃଦ୍ଧ ବ୍ୟକ୍ତି ଗୋଟିଏ ଘାସ ଚିହ୍ନାଇ ଦେଲେ, ଯେଉଁ ଘାସଟିର ନାମ ହେଉଛି ଫି ଘାସ। ଫି ଘାସର ନାଁ ଶୁଣି ଲେଖକ ଭୁବନେଶ୍ୱର ବେହେରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଆଉ ଥରେ ସେ ପ୍ରଶ୍ନ କରିଛନ୍ତି, ଫି ଘାସ ତ? ବୁଢ଼ା କହିଲା, ହଁ, ଫି ଘାସ। ବୁଢ଼ା ତାପରେ ଅନ୍ୟମନସ୍କ ଭାବରେ ଏଆଡ଼େ ସେଆଡ଼େ ଅନାଇ ସେମିତି କିଛି ଗୋଟିଏ ଖୋଜିବାରେ ବ୍ୟସ୍ତ ରହିଲା। ତା ମୁହଁରୁ ବାହାରୁଥିଲା ଗୋଟିଏ ଅଜଣା ଗୀତର ସ୍ୱର। ସେ ଗୀତଟି ହେଉଛି ପମ୍ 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 ଟାରାରା। ଏଇଭଳି ଗୋଟିଏ ଗୀତ ବୁଢ଼ା ତା ସ୍ୱରରେ ଗୀତ ଗାଉଥିଲା। ମୁଁ ଧନ୍ୟବାଦ ଦେଇ ଆଗେଇ ଗଲି। ବୁଢ଼ା ପଛରୁ ଚିତ୍କାର କଲା, ହେ ଓଏ ଆ! ମୁଁ ଓଲଟି ଚାହିଁଲି। ବୁଢ଼ା କହିଲା, You got me? Yes, so will see lot fee. ଏହା ହେଉଛି ମନରୋଭିଆର ଏକ ଲାଙ୍ଗୁଏଜ୍। ମୁଁ ନ ହସି ରହିପାରିଲି ନାହିଁ। ବୁଢ଼ା ଉଦ୍ଦେଶ୍ୟରେ ହାତ ହଲାଇ ହଲାଇ ଆଗେଇ ଚାଲିଲି। ବୁଢ଼ାର ଗୀତ ପବନରେ ଭାସି ଆସୁଥିଲା, ଟାରାରା ପମ୍ ପମ୍ ପମ୍। ଏଇଭଳି ଗୀତ ବୃଦ୍ଧ ଲୋକ ଜଣକ ଗାଉଥିଲେ। ବୁଢ଼ା କ'ଣ ଗୋଟାଉଥିଲା କେଜାଣି, ବୋଧହୁଏ କିଛି କନ୍ଦମୂଳ ଭଳିଆ ଖୋଜୁଥିଲା ଅଥବା କୌଣସି ବଣୁଆ ଫଳ ତୋଳୁଥିଲା। ହୁଏତ କୌଣସି ଅଳିଆ ଗଦାରୁ କିଛି ଦରାଣ୍ଡୁଥିଲା। କିନ୍ତୁ ମଦ ପିଇଥିଲା ପେଟେ। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଯେଉଁ ବୃଦ୍ଧ ବ୍ୟକ୍ତି ସହ ଯୋଗାଯୋଗ କରିଛନ୍ତି ବା କଥା ହେଇଛନ୍ତି, ସେ ବୃଦ୍ଧ ବ୍ୟକ୍ତି ଜଣଙ୍କ ଗୀତ ଗାଉଥିଲା ଏବଂ ସେ ମଦ ମଧ୍ୟ ପିଇଥିଲା। ଆଫ୍ରିକୀୟ ନଗ୍ନ ପ୍ରକୃତିର ସନ୍ତାନ ଏମାନେ। ଊଣା ଅଧିକେ ଆମ ଆଦିବାସୀଙ୍କ ପରି ସରଳ ଓ ନିଷ୍କପଟ ଏବଂ ସହଜ ବିଶ୍ୱାସୀ। ପ୍ରଗତିର ଆଧୁନିକ ମାପକାଠିରେ ଏମାନେ ଆମ ଆଦିବାସୀଙ୍କଠାରୁ ଆହୁରି ନିମ୍ନ ସ୍ତରରେ ରହିବା କଥା। କିନ୍ତୁ ବେଶଭୂଷା ଦେଖି ମନେ ହେଉଥିଲା ଯେ ଏମାନଙ୍କ ମଜୁରିଆ ଶ୍ରେଣୀର ଲୋକଙ୍କ ଆର୍ଥିକ ମାନଦଣ୍ଡ ଆମ ମଧ୍ୟବିତ୍ତ ଶ୍ରେଣୀର ମାନଦଣ୍ଡଠାରୁ ମଧ୍ୟ ଉପରେ। ତେଣୁ କିଛି ଗୋଟାଏ ରହସ୍ୟ କେଉଁଠି ଲୁଚି ରହିଥିଲା ପରି ମନେ ହେଉଥିଲା। ଆଉ ସେ ରହସ୍ୟ ଉଦ୍ଘାଟନ ପାଇଁ ମୁଁ ଉତ୍କଣ୍ଠିତ ହୋଇ ସେଦିନ ବାହାରି ପଡ଼ିଥିଲି। ଲେଖକ ଭୁବନେଶ୍ୱର ବେହେରା ଏଠାରେ କହିଛନ୍ତି ଯେ ଆଫ୍ରିକାର ଆଦିବାସୀମାନଙ୍କର ଇନକମ୍ ବା ତାଙ୍କର ରୋଜଗାର ଆମ ଭାରତର ଜଣେ ମଧ୍ୟବିତ୍ତ ବ୍ୟକ୍ତି ସହିତ ସମାନ ହୋଇଯିବ, ସମାନ ବୋଲି ତୁଳନା କରିଛନ୍ତି। ଲାଇବେରିଆ ଆସିଲା ପରେ ତାର ରାଜଧାନୀ ମନରୋଭିଆର ଡ୍ୟୁକର ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲରେ ମୁଁ ଥିଲି ଜଣେ ରାଜ ଅତିଥି ଭାବରେ। ଊଣା ଅଧିକେ ଏକ ଧରଣର ରାଜବନ୍ଦୀ ହୋଟେଲ। ନବତଳ ପ୍ରାସାଦର ସାତ ତାଲାରେ ଥିଲା ମୋର କୋଠରୀ। କୋଠରୀର କୋଣରୁ କୋଣକୁ ନରମ ଗାଲିଚା ଲମ୍ବିଥିଲା। ଡବଲ ବେଡ୍ ଖଟ ଉପରେ ଡବଲ ଡନପଲିର ଗଦି ଲାଗିଥିଲା। ହଂସୁଲି ତୁଳିର ତକିଆ, ସଫା ଫିନ୍ ଫିନ୍ ଚଦର ଉପରେ ଅତି ନରମା ପଶମର କମ୍ବଳ, ମୋଟା ହଳଦିଆ ମସଲିନର ବେଡ୍‌ସିଟ୍ ଲାଗିଥିଲା ଇତ୍ୟାଦି। ଭୁବନେଶ୍ୱର ବେହେରା ଏଠାରେ ତାଙ୍କ ରୁମ୍, ସେ ରହୁଥିବା କୋଠରୀଟିରେ ହୋଟେଲର ରୁମ୍ ବିଷୟରେ ବର୍ଣ୍ଣନା କରିଛନ୍ତି। ରୁମ୍ ରେଣ୍ଟ ଥିଲା ଦିନକୁ 21 ଡଲାର। ଲେଖକ ଭୁବନେଶ୍ୱର ବେହେରା ଯେଉଁ ହୋଟେଲଟିରେ ରହୁଥିଲେ, ସେଇ ହୋଟେଲର ଗୋଟିଏ ରୁମ୍କୁ ଭଡ଼ା ଥିଲା, ସେଇ ହୋଟେଲରେ ଥିବା ରୁମ୍ ଗୁଡ଼ିକର ଭଡ଼ା ଗୋଟିଏ ଦିନକୁ ଥିଲା 21 ଡଲାର ଓ ଖାଇବା ଖର୍ଚ୍ଚ ଦିନକୁ ହାରାହାରି ଥିଲା 20 ଡଲାର। ଦିଓଟି ଯାକ ମିଶି ଭାରତୀୟ ମୁଦ୍ରାରେ ପ୍ରାୟ ଦିନକୁ 370 ଟଙ୍କା ହେବ। ଅର୍ଥାତ୍ ଲେଖକ ରହୁଥିବା ହୋଟେଲଟିର ରେଣ୍ଟ ବା ଭଡ଼ା ଥିଲା 21 ଡଲାର ଏବଂ ଖାଇବା ଖର୍ଚ୍ଚ 20 ଡଲାର। ଏହା ଭାରତୀୟ ମୁଦ୍ରାରେ 370 ଟଙ୍କା ପାଖାପାଖି ହୋଇଯିବ। ଲାଇବେରିଆ ଗଣରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବାକୁ ଆସି ମୁଁ ଥିଲି ସେ ସରକାରଙ୍କ ଅତିଥି। ଲେଖକ ଭୁବନେଶ୍ୱର ବେହେରା ପଶ୍ଚିମ ଆଫ୍ରିକାର ଜଣେ ଅତିଥି ଭାବରେ ସେ ଦେଶକୁ ଯାଇଛନ୍ତି। ଖଟିଖିଆ ଲାଇବେରିଆନମାନଙ୍କ ଜୀବନରୁ ବହୁତ ଦୂରରେ ସେ। ଏପରି ସୌଖିନତା ଭିତରେ କାହିଁକି ମୋ ଛାତିରେ ପବନ ରୁଦ୍ଧ ହୋଇଯାଏ। ମନେ ହୁଏ ମୁଁ ଯେପରି କାହାର କିଛି ପ୍ରାପ୍ୟ ଛଡ଼େଇ ନେଉଛି। ମନ ଆଦୌ ହାଲୁକା ଲାଗେନି। କିଏ ସତେ ଯେମିତି ଭିତରେ ଭିତରେ କେଞ୍ଚୁଥାଏ ଆଉ କହେ, ତୋ ପାଇଁ ଦିନକୁ ଯାହା ଖର୍ଚ୍ଚ ହେଉଛି, ସେତିକିରେ ଗୋଟିଏ ପରିବାର କେତେ ମାସ ଚଳିଯାଆନ୍ତା। ଲେଖକ ଭୁବନେଶ୍ୱର ବେହେରା ଏଠାରେ ଅଭିଳାଷପୂର୍ଣ୍ଣ ଏବଂ ସୁଖପୂର୍ଣ୍ଣ ଜୀବନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହୁଛନ୍ତି, ମୁଁ ରହୁଥିବା ହୋଟେଲର ଭଡ଼ା ଗୋଟିଏ ଦିନକୁ ଯାହା ହେଉଛି, ସେଇ ପଇସାରେ ଗୋଟିଏ ମଧ୍ୟବିତ୍ତ ପରିବାର ଆରାମସେ ଚଳିଯାଆନ୍ତା। ଏତେ ଏତେ ଲୋକ ଉପାସରେ ଛଟପଟ ହେଉଥିବା ବେଳେ ଏପରି ଭୋଗ ବିଳାସ। ଅଜାଣତରେ ମନ ଭିତରେ ଭାବନା ଖେଳିଯାଏ, ମୁଁ ସତେ ଯେମିତି କିଛି ଚୋରି କରୁଛି। ଛାତ୍ର ଜୀବନର କଥା ମନେ ପଡ଼େ। ହାଇସ୍କୁଲ ହଷ୍ଟେଲ ଜୀବନରେ ପଟା ଖଟ ଉପରେ ଖଣ୍ଡିଏ ଦରି ଓ ତା ଉପରେ ଖଣ୍ଡିଏ ମୋଟା ହାତବୁଣା ଚାଦର ହିଁ ଥିଲା ଆମମାନଙ୍କର ପଲଙ୍କ ସୁପାତି। ଧନୀ ଦରିଦ୍ର ପାର୍ଥକ୍ୟ ସେଠାରେ ପ୍ରାୟ କିଛି ନଥିଲା। ଲେଖକ ଭୁବନେଶ୍ୱର ବେହେରା ଲାଇବେରିଆର ଗୋଟିଏ ହୋଟେଲରେ ଥିବାବେଳେ ତାଙ୍କ ସ୍କୁଲ ଜୀବନ ବା ତାଙ୍କ ହଷ୍ଟେଲ ଜୀବନ କଥା ମନେ ପକାଉଛନ୍ତି। ସେ କେମିତି ଗୋଟିଏ ହାତବୁଣା ଚାଦର ଉପରେ ଶୋଉଥିଲେ ଏବଂ ଗୋଟିଏ ପଟାଖଟ ଉପରେ ଶୋଉଥିଲେ। କେଉଁ ଭାଗ୍ୟବାନର ଭାଗ୍ୟରେ ତକିଆଟିଏ ଜୁଟିଯାଏ, ନହେଲେ ବିଛଣା ଚାଦର ତଳେ ଚଉଥୁ ହୋଇଥିବା ଧୋତି ଓ ଚାଦର ଉପରେ ଗାମୁଛା ହିଁ ସାଧାରଣ ଭାବରେ ଆମମାନଙ୍କର ତକିଆ। ଲେଖକ ଭୁବନେଶ୍ୱର ବେହେରା କହୁଛନ୍ତି, ସେ ଯେତେବେଳେ ପିଲା ହେଇଥିଲେ ବା ଛୋଟ ଥିଲେ, ସେ ସମୟରେ ତାଙ୍କ ରୁମ୍ରେ ବା ସେ ଯେଉଁ ସ୍କୁଲରେ ପଢ଼ୁଥିଲା ସମୟରେ କାହାରି ପାଖରେ ତକିଆ ନଥିଲା। କେବଳ ଭାଗ୍ୟବାନ ପିଲା ଜଣ ଜଣଙ୍କ ପାଖରେ, ଧନୀ ଘର ପିଲାଙ୍କ ପାଖରେ ତକିଆ ଥିଲା। କିରୋସିନରେ ଜଳୁଥିବା ଲଣ୍ଠନ ଆମ ଟେବୁଲର ଲ୍ୟାମ୍ପ। ସୁଇଚ୍ ଚିପି ଲାଇଟ୍ ଜଳାଇବା ବଦଳରେ ଲଣ୍ଠନ ଜାଳି ବତି ଟେକିବାକୁ ହୁଏ। ଅର୍ଥାତ୍ ଭୁବନେଶ୍ୱର ବେହେରା ଏଠାରେ ତାଙ୍କ ବାଲ୍ୟ ଜୀବନ ସହିତ ତାଙ୍କର ଆଧୁନିକ ଜୀବନକୁ ତୁଳନା କରିଛନ୍ତି। ସେ କହିଛନ୍ତି, ସେ ଛୋଟବେଳେ ସ୍କୁଲରେ ପଢ଼ୁଥିଲା ବେଳେ ଲଣ୍ଠନ କିମ୍ବା ଲ୍ୟାମ୍ପ ଜାଳୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ସେ ଲାଇଟ୍ର ସୁଇଚ୍ ଟିପୁଛନ୍ତି। ଫିତା ମୁଣ୍ଡରେ ଲାଗିଥିବା କଳାକୁ ଛିଣ୍ଡାଇ ତଳେ ପୋଛିଦେବା ଆକାଂକ୍ଷାକୁ ଦବାଇ ଦେବାକୁ ପଡ଼େ, ଯେହେତୁ ଘର ସଫା ରଖିବା ମଧ୍ୟ ଥାଏ ଆମମାନଙ୍କର କାମ। ଲେଖକ ଲଣ୍ଠନ କାଚ ସଫା କରିବା କଥା ବିଷୟରେ ମଧ୍ୟ ଏଠାରେ ଉଲ୍ଲେଖ କରିଛନ୍ତି। ଏକା କୋଠରୀରେ ରହୁଥିବା ସବୁ ପିଲାଙ୍କ ଭିତରେ ପଇସା ଚାନ୍ଦା କରି କିଣା ହୋଇଥିବା ଝାଡ଼ୁରେ ପାଳି କରି ଥରକୁ ଥର ଆମେ ସବୁ ଘର ଓଳାଉ। ଏବଂ ଲେଖକ ତାଙ୍କ ହଷ୍ଟେଲ ଜୀବନରେ କିଭଳି ଭାବରେ ପାଳି କରି ରୁମ୍ ସଫା କରୁଥିଲେ ବା ଝାଡ଼ୁ କରୁଥିଲେ, ସେ କଥା ମଧ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି। କୂଅରୁ ନିଜେ ପାଣି କାଢ଼ି ନିଜ ମୁଣ୍ଡ ଉପରେ ହାତକୁ ସୁଆଁଳି ସାୱାର କରୁ। ଲୁଗା ଶୁଖାଇ ସନ୍ଧ୍ୟାବେଳେ ନିଜେ ନିଜ ଲୁଗା ଶୁଖିଲା ସଂଗ୍ରହ କରୁ। ଆମେ ହଷ୍ଟେଲ ବଗିଚାରେ ମାଟି ହାଣୁ ଆଉ ଭିତରେ ବଣ୍ଟା ଯାଇଥିବା ନିଜ ନିଜ ଜମିରେ ସବୁ ଭଲ ପନିପରିବା ଚାଷ କରିବା ପାଇଁ ପ୍ରତିଯୋଗିତା ମଧ୍ୟ ଆମେ କରୁ। ଲେଖକ ଭୁବନେଶ୍ୱର ବେହେରା ତାଙ୍କ ହଷ୍ଟେଲ ଜୀବନର ସବୁ କଥାଠାରେ ଉଲ୍ଲେଖ କରିଛନ୍ତି। ସେ କେମିତି ବଗିଚାରେ ଚାଷ କରୁଥିଲେ, ନିଜ ରୁମ୍ ଝାଡ଼ୁ କରୁଥିଲେ, ନିଜ ଡ୍ରେସ୍ ନିଜେ ସଫା କରୁଥିଲେ ଇତ୍ୟାଦି ଅନେକ କଥା। ଆମକୁ ଯେଉଁ ଶିକ୍ଷକମାନେ ଦିଗ୍ଦର୍ଶନ ଦେଉଥିଲେ, ସେମାନଙ୍କ ଭିତରୁ କେହି ଗୃହତ୍ୟାଗୀ ସନ୍ନ୍ୟାସୀ ନଥିଲେ କିମ୍ବା ଆମ ହଷ୍ଟେଲ କୌଣସି ଜଟାଜଟଧାରୀଙ୍କ ଆଶ୍ରମ ମଧ୍ୟ ନଥିଲା। ଏଠାରେ ଲେଖକ ଭୁବନେଶ୍ୱର ବେହେରା କୁହନ୍ତି ଯେ ଆମେ ରହୁଥିବା ସ୍କୁଲର ହଷ୍ଟେଲଟି କୌଣସି ଆଶ୍ରମ ନଥିଲା। ତାପରେ ପ୍ରଫେସର ବେହେରା ଏଠାରେ କୁହନ୍ତି ଯେ ଲର୍ଡ଼ ମେକଲେଙ୍କ ପ୍ରବର୍ତ୍ତିତ ଇଂରାଜୀ ଶିକ୍ଷାର ଡିଗ୍ରୀ ଡିପ୍ଲୋମାଧାରୀମାନେ ହିଁ ଆମ ଶିକ୍ଷକ ଥିଲେ। କିନ୍ତୁ ଭାରତୀୟ ସଂସ୍କୃତି ତଥା ପରମ୍ପରା ସହିତ ସେମାନେ କେବଳ ଯେ ପରିଚିତ ଥିଲେ ତା ନୁହେଁ, ଭାରତୀୟ ପରମ୍ପରା ପ୍ରତି ପ୍ରଦର୍ଶିତ ମାର୍ଗରେ ନିଜେ ପରିଚାଳିତ ହୋଇ ସେମାନଙ୍କର ତତ୍ତ୍ୱାବଧାନରେ ଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନେ ମଧ୍ୟ ବାଟ ଦେଖାଉଥିଲେ ଏବଂ ସେଥିପାଇଁ ସର୍ବଦା ଚେଷ୍ଟା କରୁଥିଲେ। ସେମାନଙ୍କର ବ୍ୟକ୍ତିଗତ ଜୀବନଧାରଣ ପ୍ରଣାଳୀ ଥିଲା ଅଦ୍ଭୁତ। ତାପରେ ଆସିଲା କଲେଜ ଜୀବନ। ପ୍ରଫେସର ଭୁବନେଶ୍ୱର ବେହେରା ଏଠାରେ ତାଙ୍କର ସ୍କୁଲ ଜୀବନର ସମାପ୍ତି ପରେ ନିଜ କଲେଜ ଜୀବନର ଅଭିଜ୍ଞତା ବିଷୟରେ ଏଠାରେ ଆଲୋଚନା କରିଛନ୍ତି। ସେତେବେଳେ ଭାରତର ଆକାଶରେ ଦେଖାଦେଇଥିଲା ଜ୍ୱଳନ୍ତ ଶୁକ୍ରତାରା ଗାନ୍ଧିଜୀ। ଆଣ୍ଠୁ ଯାଏଁ ଚଉଡ଼ା ଧୋତି, ପୁଙ୍ଗୁଳା ଦେହ କିମ୍ବା ଖଣ୍ଡିଏ ମୋଟା ଚାଦରର ଘୋଡ଼ଣୀ, ହଳେ ଚପଲ ଆଉ ଅଣ୍ଟାରେ ଝୁଲୁଥିବା ଗୋଟାଏ ପକେଟ୍ ୱାଚ୍। ସେ ଥିଲେ ଭାରତୀୟ ଜୀବନ ଓ ଚିନ୍ତାଧାରାର ପ୍ରତୀକ, ଆମ ଛାତ୍ର ସମାଜର ଚରମ ଆଦର୍ଶ। ଗୁରୁଜନଙ୍କ ସରଳ ତ୍ୟାଗପୂତ ଜୀବନ ଓ ଉଚ୍ଚ ଚିନ୍ତାଧାରା ଅଜାଣତରେ ଆମମାନଙ୍କ ମନ ଉପରେ ପ୍ରଭାବ ପକାଉଥିଲା। ଯତ୍ ଯଥାଚରିତ ଶ୍ରେଷ୍ଠ ତତ୍ତ୍ୱଦେବ ତରୋଜନଃ ସ ଯତ୍ ପରମଂ କୁରୁତେ ଲୋକସ୍ତତ୍ ଅନୁବର୍ତ୍ତେ ନ୍ୟାୟରେ। ଆଜି କିନ୍ତୁ ସମୟ ବଦଳି ଯାଇଛି। ସରଳ ଓ ନିଡ଼ାମ୍ବର ଭାରତୀୟ ସଂସ୍କୃତି ନିଜ ଗୌରବ ହରାଇ ଭୋଗ ବିଳାସମୟ ପାଶ୍ଚାତ୍ୟ ସଭ୍ୟତାର ରାଜଦରବାରରେ ହୋଇଛି ନତମସ୍ତକ। ଲେଖକ ଭୁବନେଶ୍ୱର ବେହେରାଠାରେ କହିଛନ୍ତି, ଆଗ ପରି ଆଉ ଆମ ଭାରତୀୟ ସଂସ୍କୃତି ନାହିଁ। ଏବେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ତାଙ୍କ ଭୋଗବିଳାସରେ ବୁଡ଼ି ଯାଉଛୁ ଓ ନିଜକୁ ହୀନ ମନେ କରିଦେଉଛୁ। କଥା ଓ କାମ ଭିତରେ ଦେଖାଯାଇଛି ଆକାଶ ଓ ପାତାଳର ବ୍ୟବଧାନ। କେବଳ କେତେ ଜଣଙ୍କୁ ଛାଡ଼ିଦେଲେ ଗାନ୍ଧିଜୀଙ୍କ ସେ ଦିନର ପଟ୍ଟ ଶିଷ୍ୟମାନେ ମଧ୍ୟ ଆଜି ଦକ୍ଷତା ଓ ମୋହ ଭୋଗବିଳାସର ସ୍ୱର୍ଣ୍ଣ ମୃଗ ପଛରେ ଅଣନିଶ୍ୱାସୀ ହୋଇ ଧାଇଁଛନ୍ତି। ମୁକ୍ତିଯୁଦ୍ଧର ବିରତି ତଳେ କେଉଁ ରାସ୍ତାକଡ଼ ପୋଲର ପାରାପଟେ, ମୁକ୍ତିଯୁଦ୍ଧର ବିରତି ତଳେ କେଉଁ ରାସ୍ତାକଡ଼ ପୋଲର ପାରାପେଟ ଉପରେ ବନ୍ଧୁ ଗହଣରେ ବସି ଚିନାବାଦାମ ଛଡ଼ାଇ ଖାଉ ଖାଉ ବହେ ହସି ବେଦାମ ହେବା ପରିବର୍ତ୍ତେ ଆଜି ସେମାନେ ପଞ୍ଚିତାରକା ବିଶିଷ୍ଟ ହୋଟେଲରେ ସୁଇମିଂ ପୁଲ୍ ଚାରିଆଡ଼େ ଅର୍ଦ୍ଧନଗ୍ନ ନାରୀଙ୍କ ଗହଣରେ ବସି ନିଜର ଜୀବନକୁ ଉପଭୋଗ କରୁଛନ୍ତି। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଏଠାରେ ଧନୀ ଲୋକମାନଙ୍କ ବିଷୟରେ ଆଲୋଚନା କରିଛନ୍ତି। ଗାନ୍ଧୀ, ଅରବିନ୍ଦ, ଲାଲବାହାଦୁରଙ୍କ ଭାରତରେ ସମସ୍ତେ ଆଜି ଧସାଇ ପଶୁଛନ୍ତି। ସେହି ତିନି, ଚାରି, ପାଞ୍ଚ ତାରକା ବିଶିଷ୍ଟ ହୋଟେଲମାନଙ୍କ ଭିତରୁ କିଏ କେଉଁ ମତଲବ ନେଇ ଠେଲି ପେଲି ହୋଇ ମୁଁ ବି ଆଜି ଏକ ସମ୍ମାନିତ ଅତିଥି ରୂପେ ସେହିପରି ଗୋଟିଏ ହୋଟେଲରେ ରହିବାକୁ ବାଧ୍ୟ ହୋଇଛି। ତ ଏଠାରେ ଭୁବନେଶ୍ୱର ବେହେରା ହୋଟେଲରେ ରହିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି ଏବଂ ସେ ବିଷୟରେ ତାଙ୍କ ବାଲ୍ୟ ଜୀବନର ଅଭିଜ୍ଞତାକୁ ଏଠାରେ ପ୍ରକାଶ କରିଛନ୍ତି। ତାପରେ ସେ ଏଠାରେ କୁହନ୍ତି, ସେଦିନ ସକାଳେ ଦାନ୍ତ ଘଷି ସାରିଲା ପରେ ରୁମ୍ ସର୍ଭିସକୁ ଫୋନ୍ କରି କପେ ଚା ପାଇଁ ବରାଦ କଲି। ବିଲାତି କାଇଦାରୁ ବୋଧହୁଏ ଭାରତୀୟମାନେ ସେକାଳେ ଚା ଖାଇବାର ଅଭ୍ୟସ୍ତ ହୋଇଯାଇଛନ୍ତି। ଆମେରିକାନ କାଇଦାରେ କେବଳ ବ୍ରେକଫାଷ୍ଟ ଖାଇଲା ବେଳେ ହିଁ ଚା କିମ୍ବା କଫି ମିଳେ, ଆଗରୁ ନୁହେଁ। ବେଲ୍ ବୟ ଟ୍ରେରେ ସରଞ୍ଜାମ ସବୁ ଧରି ନେଇ ଆସିଲା। କଳା ଟ୍ରାଉଜର, ଧଳା ସାର୍ଟ ସେ ପିନ୍ଧିଥିଲା ଏବଂ ନାଲି ଭେଷ୍ଟ ଆଉ କଳା ଜୋତା ତାର ପିନ୍ଧିଥିଲା। ବେଶ୍ କମ୍ ବୟସର ପିଲାଟି। ଲେଖକ ଭୁବନେଶ୍ୱର ବେହେରା ରହୁଥିବା ହୋଟେଲଟିରେ ସେଇ ରୁମ୍ ବୟ ଜଣକ ଅତି କମ୍ ବୟସର ପିଲା। ପରଦା ଟାଣି ଦେଇ ମନରୋଭିଆ ସହରର କେତୋଟି ବଡ଼ ବଡ଼ କୋଠା ତାକୁ ଚିହ୍ନାଇ ଦେବା ପାଇଁ ଇଙ୍ଗିତ କଲି। ସେ ଚିହ୍ନାଇ ଦେଲା। ପାଖରେ ଦିଶୁଥିବା ଗ୍ରୀକ୍ ଷ୍ଟାଇଲର ବିରାଟ କୋଠାଟି ମେସିନିକ୍ ହାଉସ୍, ଦୂରରେ ଗୋଲ ଗମ୍ବୁଜ ଥିବା ପ୍ରାସାଦଟି ପାର୍ଲାମେଣ୍ଟ ଭବନ ଓ ତା ସାମ୍ନାର ସୁନ୍ଦର କୋଠାଟି ପ୍ରେସିଡେଣ୍ଟ ଟଲବାର୍ଟଙ୍କ ପ୍ରାସାଦ ବୋଲି ସେ ଚିହ୍ନେଇ ଦେଉଛି। ଦୂରରେ ଦିଶୁଥିବା ଅନ୍ୟ ବଡ଼ କୋଠାଟି ଟେମ୍ପଲ ଅଫ୍ ଜଷ୍ଟିସ୍, ଏଠାରେ ସୁପ୍ରିମକୋର୍ଟ ଅଛି ବୋଲି ପିଲାଟି ଲେଖକ ଭୁବନେଶ୍ୱର ବେହେରାଙ୍କୁ ଚିହ୍ନେଇ ଦେଉଛି। ବାଁ ପାଖରେ ସାତ ମହଲା କୋଠା ବିଶିଷ୍ଟ ଶିକ୍ଷା ମନ୍ତ୍ରାଳୟ, ତାର ଏ ପାଖରେ ministry of income, air force ଆଉ ସେଇ ହ୍ରଦ ପରି ଯାହା ଦିଶୁଛି, ସେଇଟା ହେଉଛି ମସୁରାଡ଼ୋ ନଦୀ। ସମୁଦ୍ର ପଡ଼ିବା ଆଗରୁ ସହରକୁ ଦୁଇ ଭାଗରେ ବିଭକ୍ତ କରିଛି। ଅର୍ଥାତ୍ ଲେଖକ ରହୁଥିବା ସ୍ଥାନରେ ମସୁରାଡ଼ୋ ନଦୀ ଦ୍ୱାରା ସମୁଦ୍ରଟି ଦୁଇ ଭାଗରେ ବିଭକ୍ତ ହୋଇଛି। ସେ ମୋତେ ଏଥର ପଚାରିଲା, ଆପଣ କ'ଣ ଜଣେ ପର୍ଯ୍ୟଟକ ଅଟନ୍ତି? ଏଠାରେ ଲେଖକ ଭୁବନେଶ୍ୱର ବେହେରାଙ୍କୁ ରୁମ୍ ବୟ ଜଣକ ପଚାରୁଛି, ହୋଟେଲର ରୁମ୍ ବୟ ଜଣକ ପଚାରୁଛି, ଆପଣ କ'ଣ ଜଣେ ପର୍ଯ୍ୟଟକ? ମୁଁ ଉତ୍ତର ଦେଲି, ନା, ମୁଁ ଆସିଛି ଭାରତରୁ। ସରକାରଙ୍କ ବିଶ୍ୱବିଦ୍ୟାଳୟ ସମ୍ବନ୍ଧରେ କିଛି ବୈଷୟିକ ଶିକ୍ଷା ଦେବା ପାଇଁ ମୁଁ ଭାରତରୁ ଆସିଛି। ପିଲାର ମୁହଁ ଉଜ୍ଜଳ ହୋଇଉଠିଲା। ସେ କହିଲା, ମୋର ଇଞ୍ଜିନିୟରିଂ ପଢ଼ିବା ପାଇଁ ଭାରି ଇଚ୍ଛା, କିନ୍ତୁ ପଇସା ଅଭାବ। ଏବର୍ଷ ହାଇସ୍କୁଲରୁ ପାସ୍ କଲା ପରେ ୟୁନିଭର୍ସିଟିରେ ନାମ ଲେଖାଇ ପାରିଲି ନାହିଁ। ଏଇଠି କିଛି ଦିନ କାମ କରି ପଇସା କିଛି ବଞ୍ଚାଇ ୟୁନିଭର୍ସିଟିରେ ବିଜ୍ଞାନ ପଢ଼ିବି ଓ ତାପରେ ସ୍କଲାରସିପ୍ଟିଏ ପାଇଲେ ଇଞ୍ଜିନିୟରିଂ ପଢ଼ିବି ବୋଲି ପିଲାଟି ଲେଖକ ଭୁବନେଶ୍ୱର ବେହେରାଙ୍କୁ ଏପରି ଭାବରେ କହିଛି। କଥା ଛଳରେ ମୁଁ କହିଲି, ମୁଁ ଯାହା ଦେଖୁଛି ଓ ମନେ କରୁଛି, ତମ ଏଇଠିକା ସ୍କୁଲମାନଙ୍କରେ ବେଶ ଭଲ ଭାବରେ ପାଠପଢ଼ା ହେଉଥିବ। ତମେ କେଉଁ ସ୍କୁଲରେ ପଢ଼ୁଥିଲ ବୋଲି ଭୁବନେଶ୍ୱର ବେହେରା ହୋଟେଲର ରୁମ୍ ବୟଟିକୁ ପଚାରିଲି। ପିଲାଟି ମୁହଁ ଶୁଖାଇ ଦେଇ କହିଲା, ନା, ଆମ ସ୍କୁଲମାନଙ୍କର ପଢ଼ାପଢ଼ି ନିହାତି ବାଜେ ହୁଏ। ମୁଁ ଗୋଟିଏ କାଉଣ୍ଟିଂ ସ୍କୁଲ, କାଉଣ୍ଟିଂ ସ୍କୁଲର ଅର୍ଥ ହେଉଛି ମଫସଲ ବା ଗାଉଁଲି ସ୍କୁଲ। ରୁମ୍ ବୟ ଜଣକ କହିଛି, ମୁଁ ଗୋଟିଏ କାଉଣ୍ଟିଂ ସ୍କୁଲରେ ପାଠ ପଢ଼ୁଥିଲି ଓ ସେଠାରୁ ପାସ୍ କରି ସେଇଠି କିଛି ପଢ଼ାପଢ଼ି ହୁଏନି। ଶିକ୍ଷକମାନେ ଅକ୍ସିଜେନ୍, ହାଇଡ୍ରୋଜେନ୍, କାର୍ବନ ତଥା ଅନେକ ରାସାୟନିକ ପଦାର୍ଥ ବିଷୟରେ କିଛି କହନ୍ତି ନାହିଁ, କିନ୍ତୁ କିଛି ଦେଖାଇ ମଧ୍ୟ ଦିଅନ୍ତି ନାହିଁ। ଆମେ କିଛି ଦେଖିବାକୁ ପାଉନା। ନ ଦେଖିଲେ ଠିକ୍ ଜାଣିହେବ କେମିତି? କାହିଁକି, ତୁମ ସ୍କୁଲମାନଙ୍କରେ କ'ଣ ଭଲ ଶିକ୍ଷକ ନାହାନ୍ତି କି? ଲେଖକ ଭୁବନେଶ୍ୱର ବେହେରା ପଚାରିଲେ, କାହିଁକି, ତୁମ ସ୍କୁଲରେ କ'ଣ ଭଲ ଶିକ୍ଷକମାନେ ନାହାନ୍ତି କି? ଭଲ ଲାବୋରେଟୋରୀ କ'ଣ ନାହିଁ କି? ସେ ଜବାବ ଦେଲା, ଏମାନେ କେବଳ ସହରମାନଙ୍କର ସବୁ ସୁବିଧା କରିଦେଇଛନ୍ତି ଆଜ୍ଞା। ଆମକୁ କିଏ ପଚାରିବ? ସବୁ ଏତେ ମହଙ୍ଗା, ଆମ ବାପା ମାଆମାନେ ଏତେ ଗରିବ, କେଉଁଠୁ ପଇସା ପାଇବେ ଯେ ବହିପତ୍ର କିଣିବା ପାଇଁ ପଇସା ଦେବେ? ଏଠି ତ ସବୁ ବହିପତ୍ର ଆମେରିକାରୁ ଆସେ। ସେ ଯେଉଁ ସବୁ ଆପଣଙ୍କ ଟେବୁଲ ଉପରେ ଡାଏରୀ ପଡ଼ିଛି, ସେଡ଼ିକି ବହିଟିଏ ବି $15। ସବୁ ଏତେ ଦାମ ଏଠାରେ। ତାପରେ ଲେଖକ ଭୁବନେଶ୍ୱର ବେହେରା ସେଇ ହୋଟେଲର ରୁମ୍ ବୟଟିକୁ ପଚାରିଲେ, ଏଇଠି ତମ ପରି କାମ କରୁଥିବା ହୋଟେଲରେ ରୁମ୍ ବୟମାନେ କେତେ ଟଙ୍କା ମାସକୁ ଦରମା ପାଆନ୍ତି? ପିଲାଟି ଉତ୍ତର ଦେଇ କହିଲା, $50-60 ମିଳେ ଖୁବ୍ ବେଶୀ ହେଲେ। ମୁହଁ ମୋଡ଼ି ଯୋଡ଼ିଦେଲା, ଏ ହୋଟେଲର ପର୍ଯ୍ୟଟକମାନଙ୍କର ଦିନକର ଖର୍ଚ୍ଚା। ମନରୋଭିଆରେ ପହଞ୍ଚି ମୁଁ ଯାହା ସବୁ ଦେଖିଲି, ସେସବୁ ଯେ ଉପରେ ଅଣଦେଖାଣିଆ ଗୋଟାଏ ଶୋ ଗୋଟାଏ, ସେଥିରେ ମୋର ସନ୍ଦେହ ନଥିଲା। ଆଫ୍ରିକା ଏତେ ଉନ୍ନତ ଏବଂ ଆଫ୍ରିକାନଙ୍କ ଜୀବନଧାରଣ ଏତେ ଉଚ୍ଚମାନର ହୋଇପାରେ ନା। ସରକାରୀ ଅତିଥି ଭାବରେ ମୁଁ ଯାହା ଦେଖୁଥିଲି, ତାହା ଥିଲା ଲାଇବେରିଆ ଗଣରାଜ୍ୟର ଗୋଟିଏ ପାଖର ଚନ୍ଦ୍ର ଦୃଶ୍ୟ ପରି। ଅନ୍ୟ ପାଖଟିଏ ବୋଧହୁଏ ଅନ୍ଧାର। ସେ ପାଖ କେଉଁଠି ଲୁଚି ରହିଛି। ମୁଁ ଚାହୁଁଥିଲି ଲାଇବେରିଆର ପ୍ରକୃତ ଆଫ୍ରିକାନ ରୂପ ଦେଖିବା ପାଇଁ। ଆଉ ତାକୁ ଟିକେ ପାଖରୁ ଚିହ୍ନିବା ପାଇଁ। ଶନିବାର ଓ ରବିବାର ଏଠି ଅଫିସ ବନ୍ଦ ରହେ। ସରକାରୀ ଗାଡ଼ିର ଡ୍ରାଇଭରକୁ ମୁଁ କହି ଦେଇଥିଲି ଯେ ରବିବାର ଦିନ ସେ ଆସିବା ଦରକାର ନାହିଁ। ମୁଁ ହୋଟେଲରୁ ବାହାରି ପଡ଼ିଥିଲି ଚାଲି ଚାଲି ଡ୍ୟୁକର ହୋଟେଲର ମା ବାପା ପଏଣ୍ଟ ପାହାଡ଼ ଉପର ତଳକୁ। ଇଚ୍ଛା ଥିଲା ସମୁଦ୍ର କୂଳକୁ ଯାଇ ଟିକିଏ ଘୁରି ଆସିବି ଆଉ ଅସୁବିଧା ଆଉ ସୁବିଧା ଦେଖି ଏ ପାଖରେ ଦିନ ମଜୁରିଆଙ୍କ ସାଙ୍ଗରେ ଟିକେ ମିଶି ତାଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଟିକେ ବୁଝିନେବି। ମନରୋଭିଆର ପ୍ରଧାନ ରାଜପଥ ବ୍ରଡ୍ ଷ୍ଟ୍ରିଟ୍ରେ ଛଅଟି ଲେନ୍ ଅଛି। ଏଠାରେ ଲେଖକ ଭୁବନେଶ୍ୱର ବେହେରା କହୁଛନ୍ତି, ମନରୋଭିଆର ପ୍ରଧାନ ରାଜପଥ ବା ମେନ୍ ଏନ୍ଏଚ୍ରେ ଛଅ ଗୋଟି ଲେନ୍ ବା ଛଅଟି ଗଳି ଅଛି। ଗୋଟିଏ ଦିଗରୁ ଅନ୍ୟ ଦିଗକୁ ପାଖାପାଖି ତିନୋଟି ଗାଡ଼ି ଯାଇପାରିବ। ଦି ପାଖରେ ଗୋଟିଏ ଗୋଟିଏ ଲେନ୍ ସାଧାରଣତଃ ଗାଡ଼ି ପାର୍କିଂ ପାଇଁ ବ୍ୟବହୃତ ହୁଏ ଓ ଆଉ ଚାରିଟି ଲେନ୍ରେ ଗାଡ଼ି ସବୁ ଅନବରତ ଯାତାୟାତ କରିଥାଏ। ସମୁଦ୍ର କୂଳକୁ ଯିବା ବାଟରେ କିନ୍ତୁ କେବଳ ଦୁଇଟି ଲେନ୍ ମଝିରେ ଧଳା ରଙ୍ଗର ପଟି ରୋଡ଼କୁ ଦୁଇଭାଗ କରିଦେଇଛି। ଦିଆଡ଼ିକି ମଣିଷ ଚଲା ଫୁଟପାଥ। ତ ସାଙ୍ଗମାନେ, ଏତିକିରେ ସମାପ୍ତ ହେଲା ପଞ୍ଚମ ଅଧ୍ୟାୟ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତାଙ୍କର ପଞ୍ଚମ ଅଧ୍ୟାୟର ନାମ ଥିଲା ମନରୋଭିଆରେ ମୋର ଏକ ପଦଯାତ୍ରା ଏବଂ ଏହି ବିଷୟରେ ଆମେ ପଢ଼ିଲେ ଲେଖକ ଭୁବନେଶ୍ୱର ବେହେରା ମନରୋଭିଆରେ କିଭଳି ଭାବରେ ଭ୍ରମଣ କରିଛନ୍ତି। ତ ଆଜିର କ୍ଲାସ୍ ପାଇଁ ଏତିକି। ଆଜିର କ୍ଲାସ୍ରେ ଆପଣମାନେ ବହୁତ ବହୁତ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।